ବରିଷ୍ଠ ସାମ୍ବାଦିକଙ୍କ ବିୟୋଗରେ ଶୋକ। କେନ୍ଦୁଝର ଜିଲ୍ଲାର ବିଶିଷ୍ଟ ସାମ୍ବାଦିକ, ସ୍ତମ୍ଭକାର ତଥା ସାହିତ୍ୟିକ ଅରୁଣ ପଣ୍ଡାଙ୍କର ଗତ ଜାନୁଆରୀ 22 ତାରିଖରେ ପରଲୋକ ହୋଇଛି। ଦୀର୍ଘ ବର୍ଷ ହେଲା ସେ ବିଭିନ୍ନ ସମ୍ବାଦପତ୍ର ସହିତ ଜଡ଼ିତ ରହିବା ସହିତ ଜିଲ୍ଲାର ଯୁବ ସାମ୍ବାଦିକଙ୍କୁ ନୂତନ ମାର୍ଗଦର୍ଶନ ଦେଇଥିଲେ। ତେଣୁ ତାଙ୍କ ବିୟୋଗରେ ଜିଲ୍ଲାର ବିଭିନ୍ନ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପ୍ରେସ୍ କ୍ଲବ ପକ୍ଷରୁ ସ୍ୱର୍ଗତ ଅରୁଣ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ବଡ଼ବିଲ ପ୍ରେସ୍ କ୍ଲବର ଉପଦେଷ୍ଟା ଦେବପ୍ରିୟ ରଣା ଓ ଶାନ୍ତନୁ କୁମାର ଦାସ ସ୍ୱର୍ଗତ ଅରୁଣ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ବଡ଼ବିଲ ପ୍ରେସ୍ କ୍ଲବର ସଭାପତି ସୁବୋଧ କୁମାର ଦାସଙ୍କ ଅଧ୍ୟକ୍ଷତାରେ କରାଯାଇଥିବା ଏହି ଶୋକ ସଭାରେ ସମ୍ପାଦକ ମଧୁସୂଦନ ସାହୁ, ଯୁଗ୍ମ ସମ୍ପାଦକ ଅଂଶୁମାନ ପ୍ରଧାନ, ଉପସଭାପତି ମକରଧ୍ୱଜ ବାଗ, ଡିମ୍ପଲ ସାଣ୍ଡିଲ, ଦେବକାନ୍ତ ଦାସ, ଅଶୋକ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।